ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମାଟି ହାଣ୍ଡିରେ ମେଥି ଚିକେନ୍ ରେସିପି ସେୟାର କରାଯାଉଛି। ସେଥିପାଇଁ ମୋର କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ପିଆଜ ଦୁଇଟା ମୁଁ ଏମିତି ଚପ୍ କରି କାଟି ନେଇଛି, ଗୋଟିଏ ଟମାଟୋ ତାକୁ କରି ନେଇଛି, ଅଦା ଗୋଟେ ଚାମୁଚ, ରସୁଣ ବଟା ଗୋଟେ ଚାମୁଚ, ଆଉ କସ୍ତୁରୀ ମେଥି। ଏଠି ଦହି ମୁଁ ନେଇଛି, ଆଉ ଏଠି ଶୁଖିଲା ମସଲା, ହଳଦୀ, ଲଙ୍କା, ଗରମ ମସଲା ଆଉ ଲୁଣ। ଆଉ ଆମର ମେନ୍ ଜିନିଷ କ'ଣ ଦରକାର? ଚିକେନ। ତ ଚିକେନ୍ ତ ଦରକାର ନା ନାହିଁ ଚିକେନ୍ ରେସିପିରେ? ତ ଦେଖନ୍ତୁ ଚିକେନ୍, ତ ଚାଲନ୍ତୁ ଆକୁ ସବୁ ମ୍ୟାରିନେଟ୍ କରିନେବା। ତ ଚାଲ ମ୍ୟାରିନେଟ୍ କରିବା। ଟମାଟୋ ପିଆଜକୁ ଛାଡ଼ିକି ମୁଁ ଆଉ ସବୁ ପକାଇକି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିନେବେ, ନହେଲେ 20 ମିନିଟ୍ ରଖିନେବା। ତ ଚାଲନ୍ତୁ ତାକୁ ସବୁ ମିକ୍ସ କରିକି 20 ମିନିଟ୍ ରଖିନେବା। ତ ମ୍ୟାରିନେଟ୍ କରି ରଖିନେଇଛି। ଏବେ ମାଟି ହାଣ୍ଡି ନେବା, ତା ଦେହରେ ସୋରିଷ ତେଲ ପକାଇକି ଚାରିଆଡ଼େ ସ୍ପ୍ରେଡ଼ କରିନେବା, ଯେମିତି ଆମର ମସଲା ଆଉ ଲାଗିବନି। ତ ଏଥିରେ ମୁଁ ଏବେ ଡାଲଚିନି ଆଉ ଗୁଜୁରାତି ପକାଇ ନେବି, ଆଉ ପିଆଜ ପକାଇକି ଭାଜି ନେବା। ଏଥିରେ କିଛି ଝିଞ୍ଜଟ ନାହିଁ, ପୁରା ଇଜି ରେସିପି, ଜଲ୍ଦି ଜଲ୍ଦି ହୋଇଯିବ, ତ ବେଶୀ ସମୟ ଲାଗିବନି। ପିଆଜ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ ତାକୁ ପକାଇକି ଚଲାଇବା। ତ ମେନ୍ ହେଉଛି ଘାଣ୍ଟିବା ପ୍ରୋସେସ୍। ତ ଚାଲ ଆକୁ ମିକ୍ସ କରିନେବା। ପିଆଜ ଟମାଟୋ ଭାଜି ହେଇଗଲା ପରେ ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ପକାଇ କଷିବା। ତ ଏଇଟାକୁ ଲୋ ଫ୍ଲେମ୍ରେ ସବୁବେଳେ କରିବେ, କଭର୍ ଦେଇନଥିବେ ଆଉ ଘାଣ୍ଟୁଥିବେ, ଏମିତି କରୁଥିବେ। ଯେତିକି ଆପଣଙ୍କର ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ତ ମୋର ବେଶୀ ଗ୍ରେଭି ଦରକାର ନାହିଁ, ମୋର ଅଳ୍ପ ଗ୍ରେଭି ଦରକାର, ତ ମୁଁ ଅଳ୍ପ ପାଣି ଦେଇଛି। ତ ଦେଖିପାରୁଥିବେ ମୋର ଚିକେନ୍ ସିଝି ଆସିଲାଣି, ତଥାପି ଆଉ ଟିକେ ସିଝିବ, ମୁଁ ଆକୁ କଭର୍ ଦେଇନେଉଛି। ଏବେ ମୋର ଚିକେନ୍ ପୁରା ରେଡ଼ି ହେଇଗଲା, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମାଟି ହାଣ୍ଡିରେ ମେଥି ଚିକେନ୍ ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଗରମ ଭାତକୁ ଚିକେନ୍ ରେସିପି କେମିତି ଲାଗିଲା କହିବେ। ତ ରହିଲି, ଜୟ ସାଇରାମ।